जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर भिन भिन समस्या निकना छात्र छात्री आंदोलन गोष्ठी शिक्षा अधिकारी कार्यालय आघाड़े धारणा थी बोले जुर्गी सुड़ा प्राथमिक विद्यालय छात्र छात्री स्कूल के राय शिक्षा विभाग अवहेला करुथबार अभियोग झारसुगुड़ा एसपी ऑफिस घेरला कोसल सेना पुलिस मनमानी के विरोध गला 7 तारीख कोसल महाबंद बेल के कोसल सेना को उठे नहीं पुलिस लयकेरा अबकारी विभाग दादागिरी मद माफिया संगे मिसिकिना जुआन के निर्धूम मार्ट संगे महिला को खराब व्यवहार अभियोग थाना ने इतला उतरू पुलिस छानबीन मूल बौद्ध मुखिया चिकित्सालय उत्सव वितरण केन्द्र ने लगला निया जलीगला बहुटे मेडिसिन पेटी झणा नहीं पड़वा निया लगवार कारण निया के लिभाले अग्निशम कर्मचारी केभे कम्बा चाषीर दुख केतेबेले मड्डी केतेबेले वर्षा तो केतेबेले रोग पोक चाषी को घारीचे भिन भिन समस्यार दर हिसाब करिकिना चाषी को क्षतिपूरण दाबी आरु रीतिनीति ने चलीचे माँ पूजापाठ राइजर भिन भिन जगानु देखवाके मिलुचे माँ जात्रा जात्राती हजार हजार भक्तर भीड़ प्रशासन आड़ जोरदार सुरक्षा व्यवस्था आयमा पूरा खबर के भिन भिन समस्या नहींकिना छात्र छात्री धारणा गोष्ठी शिक्षा अधिकारी कार्यालय आगाड़े धारणा थी बोले बलांगीर जिला लुईसिंगा ब्लक जुगी सुडा प्राथमिक विद्यालय पहलानु पंचम श्रेणी छात्र छात्री मैंने बहुत दिन है स्कूल उपर राय शिक्षा विभाग अवहेला करियोग करुचन जहाँ लगे बाध्यना छात्र छात्री मैंने गोष्ठी शिक्षा अधिकारी कार्यालय सामने प्रतिवाद कर स्कूल के स्थायी शिक्षक निजुक्ति संगे स्कूल चारिड़े बाउंड्री बनाबा लगे दाबी कर आई स्कूल उपरे लुईसिंगा बीओ मई मातृक मनोभाव रखुवा लगे स्कूल अवस्था एंता हिचे सबकन पुर्णा स्कूल अवस्था बिगड़ी थानु राज्य शिक्षामंत्री स्कूल उपरे नजर देवाके गाँ लुके दाबी कर ତାଙ୍କର ଅଫିସ୍ ସମ୍ଭଲାବେ କି ଛୁଆକୁ ଦେଖିପାରିବେ କେନ୍ ଛୁଆକେ ସାପ କାମୁଡ଼ି ଦେଉଛେ କେନ୍ ଛୁଆ ମାଡ଼ ଧର ଲାଗୁଛନ୍ ବହୁତ ଦୁଃଖର କଥା ଏଇଟା ଆମର ସ୍କୁଲରେ ଏହା ଯଦି ଗୋଟେ ପୁରାତନ ସ୍କୁଲ ତଥାପି ଇନେ ଟିଚରର ଅଭାବ ପରିବେଶର ଅଭାବ ପରିସ୍ଥିତିର ଅଭାବ ନା ଲାଟ୍ରିନ୍ ଅଛେ ନା ବାଥରୁମ୍ ଅଛେ ନା ଶିକ୍ଷକ ଅଛନ୍ ଅଭିଭାବକ ମାନେ ସେଥିର୍ଲାଗି ଇନ୍କେ ଆସିଛୁଁ ଯେ ଆମର ବିଓ ଆଜ୍ଞାକୁ ଜଣାବାର୍ ଲାଗି ଇତାର ସୁରକ୍ଷା ଏବଂ ପରିସ୍ଥିତିର ଅନୁଧ୍ୟାନ କରୁନ୍ ଝାରସୁଗୁଡ଼ାର ଏସ୍ପି ଅଫିସ୍ ଘେରାଉ କଲା କୁଶଲ ସେନା ପୁଲିସର ମନମାନିକେ ବିରୋଧ କରିକି ଏସ୍ପି ଅଫିସ୍ ଘେରାଉ କରିଛନ୍ ଗଲା 7 ତାରିଖ କୋଶଲ ମହାବନ୍ଦ ବେଲକେ ଝାରସୁଗୁଡ଼ାନେ କୋଶଲ ସେନାକୁ ଗିରଫ କରିକି ଉଠେଇ ନେଇଥିଲା ପୁଲିସ ଗିରଫକେ ବିରୋଧ କରିକିନା ବସ୍ଷ୍ଟାଣ୍ଡ ଗାନ୍ଧି ଛକନୁ ଏସ୍ପି ଅଫିସ୍ ତକ୍ ରାଲି କରିଥିଲେ ଲୟକେରା ଅବକାରୀ ବିଭାଗର ଦାଦାଗିରି ମଦଭାଟି ମାଲିକ ଆର୍ ବିହାରୀ ଗୁଣ୍ଡାଙ୍କ ସଙ୍ଗେ ମିଶିକିନା ଲୋକଙ୍କର ଘରେ ଚଢ଼ଉ କରୁଛେ ଅବକାରୀ ଟିମ୍ ଗଲାକାଲି ରାୟତନେ ଲୟକେରା ବ୍ଲକ ବାଙ୍କି ଗାଁର ଦେବାନନ୍ଦ ବାଙ୍କ ଘରେ ଚଢ଼ଉ କରିଥିବା ବେଳେ ବିଶିକେଶନ ବାଙ୍କୁ ନିର୍ଧୁମ ପିଟିଛନ୍ କିଛି ବିହାରୀ ଗୁଣ୍ଡା ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଦେବାନନ୍ଦଙ୍କ ପତ୍ନୀକେ ଖରାପ ବ୍ୟବହାର କରିଥିଲେ ଗୁଣ୍ଡାମାନେ ଖାଲି ଏତ୍କିରେ ନେଇ ସରି ଆତଙ୍କରାଜ ଘର ଆଗେ ଥିବାର ଗୋଟେ ସାଇକେଲ୍ରେ କାର୍ ଚଢ଼େଇ ଦେଇଥିଲେ ଅବକାରୀ ବିଭାଗର ଅଧିକାରୀଙ୍କ ସାଙ୍ଗେ 7ଟା ଗାଡ଼ି ବିହାରୀ ଗୁଣ୍ଡା ଆସିଥିବାର ଅଭିଯୋଗ କରିଛନ୍ ପଡ଼ାବାସୀ ଇନେଇକି ଲୟକେରା ଥାନାରେ ଏତଲା ଦିଆଯାଇଥିବାର ବେଳେ ପୁଲିସ ଘଟଣାର ଛାନ୍ବିନ୍ କରୁଛି ଆଜ୍ଞା ମୁଇଁ ତ ଡ୍ୟୁଟିରୁ ଗଲି 5:30 ଛୁଟି ହେଇକରି ଏଇଟା ବାଗଡ଼ି ମଙ୍ଗଲମ ଭାରତ ଗ୍ୟାସରେ କରସି ହେଲେ ଛୁଟି ହେଇକରି ଗଲି ଗାଡ଼ି ଖଡ଼ା କରୁନ ସରେ ଡାଇରେକ୍ଟ ପିଟିଲେ ଆଜ୍ଞା ମୋତେ ଏକ୍ସାଇଜ୍ ପାର୍ଟି ପୁରା ଘୋଡ଼ାଟେ ଥିଲା ଆଜ୍ଞା ମୋତେ ତ ଉତରି କେହି ନିଦେ ଆଉ ପିଟିଥିଲେ ଗାଡ଼ି ନୁ ମୋତେ ତ କିଛି ତାଙ୍କୁ କିଛି କହିମି ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କର ସମସ୍ୟା ଥମ୍ବା ନା ନେଇ ନେବାର କେତେବେଳେ ମଡ଼ି ତ କେତେବେଳେ କମ୍ ବର୍ଷା ଯଦି କାଁ ଭା କେତେବେଳେ ବର୍ଷା ହେଇ ବି ଗଲା ତ ରୋଗ ପୋକର ଚିନ୍ତା ଚାଷୀଙ୍କୁ ଘାରୁଛି ଠିକ୍ ଅମଲ ସମୟରେ ଏବେ ହେକ୍ଟର ହେକ୍ଟର ଜମିରେ ଲାଗିଛି ଅଜନା ରୋଗ
एबे धान सबु नष्ट हेबा के बयलान ई सबु देखि किना चिंता नि चासी देखमा नुआपडानु रिपोर्ट केभे कम्बा चासीर दुख केते बेले मड्डी केते बेले वर्षा केते बेले रोग पोक चासिं को घारीचे अजना रोग रडर हिसाब करिकिना क्षतिपूरण दाबी नुआपड़ा जिलार 80 भाग लोक चास काम उपरे निर्भर करसन गला 3 बछर धरिकिना कम वर्षा लागिर मड्डी देखा देथिला हेले इथर भल वर्षा हेबानु भल 2 पैसा रोजगार करबार आशा रखिथिले हेले अमल समियानी अजना पोक लागिर धान सबु नष्ट हेबाके लागिछे काणा रोग लागला केंता जे किसी जणा नै पड़बार मेडिसिन पदर किणी किना आनुछु बिल्कुल काम नै देबार तापर आमे जेंटा लाग बुड़ी करी किना और गोला घरे लुनटा कराही छे टोटल आमर 8 जण परिवार जेन छन मोर पिला छुआ फैमिली जेंटा कि चलवा लागि बहुत असुविधा सेतिर लागि प्रशासन के आमे गुहारी करूछु जे जेंटा करी भी आसी किना से माने इंक्वायरी करून इंक्वायरी कला पर देखून काणा हि छे काणा नै तापर किसी भी आमके सब्सिडी आकार सहयोग नै देले चलवार बिल्कुल आ आमर उपाय नै ना एडे कष्ट रे चास करी थिले आ गया सबु खत केजरा भी उधार बैड करी आनी 2-4 एकड़ जमीन पूरा पुड़ी गला मोर कुटुंब आर किनार रु पुष्मी ओसो पतर करी हारी गले आज्ञा यहाँ लास्ट टाइम रे एटा पुड़ी जाऊँ से आर कि उपाय नैन ओसो मादी करी देखलु भी नहीं काम देवार जे सरकार तरफ आम के किसी सोसाइटी हिसाब से बिहन पात्र जोगजान नहीं कले आम किनार चली पार्मा आज्ञा बाकी आम धान भी एंता हो जाए जो बंगी संगी लगे बाढ़ भलिया हो जाए धान आउ केन कृषि ग्राम सेवक फवक भी देखी नहीं आसबार ना किसी नहीं आम कर्जा बाड़ी करी करी एते बिहन तेजाने आनी करी ओसो पतर सब मारुछु से आउ किसी काम देला नहीं नुआपड़ा जिलार कोमना बड़ेन सिनापाली खरियार आर सदर ब्लॉक रो भिन भिन जागा ने याचिनी रोग रो डर लगी छे इथि लागि 100 हेक्टर चास जमी नष्ट हेबाके बयलानो कृषि विभाग आडु उसो देबार संगे नष्ट धान रो हिसाब करी किना क्षतिपूरण देबा के दाबी करी चन चासी माने सेडी बाबद ने पछरा बानु पोक लागि अंचल मान के सचेतन करा जाउ छे आर चासिंग को सरकारी उसो देबार व्यवस्था करी छु बोली कहिचन जिला कृषि अधिकारी समरेश चंद्र बेहरा हमर धान बाहरबार समय ने क्या रोग गोटे लागि जे छे जे किसी आमे जानि नै पारबार अनेक उसो पतर आनी करी दउछु फिर भी काम नै देबार किंतु मोर भलिया कुटे बोलिकी नहीं आमर गाँव कम से कम 40-50 किसान रो सेंता आखा अवस्था है तो इटा के जदि आमर कृषि विभाग आसिकर टी तदंत करते बेले भल होता सर तो किसी भी कौन सी मेडिसिन पतर कि किसी भी गोटे आमके आर्थिक सहयोग जदि देथिले टी भल होता सर एटा गोटे आमर अच्छी पोको सेडा होछि बीपीएच ब्लाउन प्लांट ऊपर बा ताको जहाँ आम कौ मटिया गुंडी पोक यालियर धान अच्छे से फसल लगिनी जोटा आम लंग ड्यूरेसन धान जो खरीफ पेड़ी कौचु से प्राय प्रत्येक ब्लक कि आमर हेक्टर लगी सब गाँव में भी कृषक साथी और भिडल मैंने जा चाषी भाई मानक आवेरनेस करें सफिसीयंट परमिट रखीचु डीबीटी मोड से 50% ये जा औषध नहीं पकाउं केवे कम्बा चाषी दुख केतेबेले मड्डी केतेबेले वर्षा तो आर केतेबेले रोग पोक सबु बेले चासिं को घारीचे भिन भिन समस्या डर ठीक समयने चासिं कर क्षयक्षति आकलन करिकिना क्षतिपूरण देबा के दाबी करूछन नुआपड़ानु युधिष्ठिर पटेल को रिपोर्ट अर्गस न्यूज बौद्ध मुख्य चिकित्सालय ने जल्लानिया उस वितरण केन्द्र ने निया लागिचे निया के आयत करिचन अग्निशम कर्मचारी अग्निकाण्ड ने बुटे उष पत्र पुड़ जाइए बौद्ध मुख्य चिकित्सालय निरामय केन्द्र गोदाम घर हटात धूआ बाहर देखिकिना मेडिकल कर्मचारी कबाट खोलिकिना देखी तेज मेडिकल कर्मचारी दमकल बाहन के खबर देवार पर दमकल बाहन आसिकिना निके आयत कर हाँ मुझे 10:13 मत फोन कले हस्पिटाल मैनेजर जे स्टोर रूम रे निया लगी हस्पिटाल गवर्नमेंट हस्पिटाल बौद्ध रे आम सांगे सांगे आम एम एफ गाड़ी नहीं आसलू देख ला बेलू तले कि मेडिकल पेट्रे मेडिसिन पेट्रे निया लगी निया कम्प्लीटली भेलु क्षयति अनुमान जहाँ कहते क्षति 5,000 क्षति होती है मेडिसीन किसीटा पड़ी आम तो भितर देख लु दुटा आम इलेक्ट्रिक बोर्ड था इलेक्ट्रिक बोर्ड कितने सर्ट सर्किट होनी आम जहाँ अनुमान करचु बोधे झरका खोला था कौन अचिन्ह व्यक्ति दुष्ट खड़ व्यक्ति बोधे निया लगे देखते मुझे सांगे सांगे खबर पाइली जे ता भितर निया लगी इमिडिएटली स्पॉट रे पहुँचिली मुझी अफिश्रे सांगे सांगे पहुँची गली
ସେ ଟାଇମ୍ରେ ତ ପାଖାପାଖି 10 ବେଳେ ତ ଷ୍ଟାର୍ଟ ହୋଇଛି ଜାଣିଛନ୍ତି। କିଛି ମେଡ଼ିସିନ୍ ଯାଇଛି ଯେଉଁ ବାହାରେ ଥିଲା ନଷ୍ଟ ହୋଇଯାଇଛି, ଆଉ ସେ ଆକ୍ଚୁଆଲି ସେ ଯେଉଁ ସର୍ଟ ସର୍କିଟ୍ ପାଖ ତଳେ ଯେଉଁ ଷ୍ଟୋର୍ ଭିତରେ ସର୍ଟ ସର୍କିଟ୍ ହୋଇକରି ସେ ନିଆଁଟି ଲାଗିଛି ବୋଲିକି ଆମେ ପ୍ରାଥମିକ ସୂତ୍ରରୁ ଜାଣୁଛୁ, କିନ୍ତୁ ଦେଖିଲେ ଜଣାପଡ଼ିବ କ'ଣ ହୋଇଛି। ନୂଆପଡ଼ା ଜିଲ୍ଲା ଖୋଡ଼ିଆଲ ଥାନା ପରିସର ଭିତରେ ଥିବା ଦୁର୍ଗାପୂଜା ନେଇକିନା ଶାନ୍ତି କମିଟି ବୈଠକ ହୋଇଛି। ବୈଠକରେ ଖୋଡ଼ିଆଲ ନଗର ଅଧ୍ୟକ୍ଷ ଉଜ୍ଜଲ ଗୁପ୍ତାଙ୍କର ଅଧ୍ୟକ୍ଷତା କରିଛନ୍ ଖୋଡ଼ିଆଲ ତହସିଲଦାର, ଏସ୍ଡିପିଓ, ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ମେଜର ରାମଚନ୍ଦ୍ର ମିଶ୍ର ଉପସ୍ଥିତ ଥିବା ବେଳକେ ଖୋଡ଼ିଆଲ ସହର ଦୁର୍ଗାପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ପୂଜା ବେଳକେ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକେ କହିଛନ୍। ଦୁର୍ଗାପୂଜା ମନା ହେବାର ବେଳକେ ଖୋଡ଼ିଆଲ ସହର ମୁଖ୍ୟ ସଡ଼କ ଲାଇଟିଂ ଆର୍ ଯାନବାହନ ବାଇପାସ୍ ଦେଇକିନା ଯାତାୟତ କରୁଛି। ଜିଆନା ଲାଗି ରାସ୍ତାକେ ସୁଧାର ଆଣିବା ଲାଗି ଆବଶ୍ୟକ ପଦକ୍ଷେପ ନେବା ଲାଗି ସେ କହିଛନ୍। ମାଆଙ୍କର ପୂଜା ପାଠ ରୀତିନୀତି ପ୍ରଥା ସବୁ ଜାଗାନେ ଅଲଗା ଅଲଗା। ଦୁର୍ଗାପୂଜା ଆଇଲେ ରାଇଜର ଭିନ୍ ଭିନ୍ ଜାଗାନୁ ମାଆଙ୍କର ଯାତ୍ରାମାନେ ସବୁ ଦେଖ୍ବାକେ ମିଲ୍ସି। କାହିଁ କେତେ ଯୁଗ୍ନୁ ଇ ପ୍ରଥାମାନେ ଚାଲି ଆଉଥିବାର ବେଲ୍କେ ଯାତ୍ରା ସମୟରେ ହଜାର ହଜାର ଭକତଙ୍କର ଭିଡ଼ ଦେଖ୍ବାକେ ମିଲ୍ସି। ପାଟନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ପାଟନେଶ୍ୱରୀ। ଗଲା କାଲି ରାଏ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀଙ୍କର ଐତିହାସିକ ବୟଲ ଯାତ୍ରା ଶାନ୍ତି ଶୃଙ୍ଖଳା ସଙ୍ଗେ ସରିଯାଇଛି। ମାଙ୍କର ପୀଠ ନେଇ ଯାତ୍ରା ରାଇତ ଜାକର ଚାଲିଥିଲା, ଯେଉଁଥିରେ ମା ବରୁଆ ବେଶନେ ଭକତକୁ ଦର୍ଶନ ଦେବା ସଙ୍ଗେ ସହର ବୁଲିଥିଲେ। ଜଙ୍ଗଲ ଭିତରେ ଥିବା ତିନିଟା ସାହାଡ଼ା ଗଛେ ପୂଜାପାଠ ପରେ ଦେବୀ ଯନ୍ତ୍ର ଉପରେ ବରୁଆକେ ବସାଯାଇଥିଲା। ବରୁଆ ଦିଏ ଦେବୀ ବିଜେ କରିବା ପରେ ଦିହାରୀ ମାଙ୍କୁ ଦହନାମାଲା ପିନ୍ଧେଇଥିଲେ। ତାର ପରେ ମା ରାଜକୁମାରକେ ଯାଇକିନା ନିଜର ଭଉଣୀଙ୍କୁ ଭେଟିଥିଲେ। ମାଙ୍କୁ ଦେଖ୍ବା ଲାଗି ଭକତଙ୍କର ଭିଡ଼ ଜମିଥିବାର ବେଳକେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସବୁ ପ୍ରକାର ବ୍ୟବସ୍ଥା ହୋଇଥିବାର କହିଥିଲେ ଭାରପ୍ରାପ୍ତ ଜିଲ୍ଲାପାଳ। ବରଷ ଲାଗି ତ କିଛି ନେଇ ହେଇପାରୁଥାଏ, ସବୁବେଳେ ପ୍ରଶାସନର କଟକଣା ଥିଲା, ଆଜି ବହୁତ ଭିଡ଼ ହେଇଛେ। ଆଉ ଏଇଟା ତାପରେ ଏଇଟା 8 ଦିନ ପରେ ନବମୀ, ସେଥିରେ ବି ବୟଲ ଯାତ୍ରା ହେସି। ଆଉ ବହୁତ ଭଲ ଲୋକ, ବହୁତ ସବୁ ବର୍ଷ ଟାକି ଦେଇଛନ୍, ଲୋକ ବର୍ଷ ବର୍ଷ ଧରି ଟାକୁଛନ୍। ଏଇଟା ଆର୍ ବହୁତ ବଢ଼ିଆ ହେସି, ମାର୍କେ ଦର୍ଶନ କରସନ୍ ଆର୍ ତାର ଆଶୀର୍ବାଦ ନେସନ୍। ଏଇଟା ହେଉଛେ ଏତେ ବଡ଼ ସମାଗମ, ଲକ୍ଷ ଲକ୍ଷ ଲୋକ ଆସୁଛନ୍, ସାରା ଓଡ଼ିଶାରୁ ଲୋକ ଦେଖ୍ବାର୍ ଲାଗି ଆସୁଛନ୍, କିନ୍ତୁ ବ୍ୟବସ୍ଥା କିଛି ନାଇଁନ। ସରକାର କିଛି ବ୍ୟବସ୍ଥା ନାଇଁ କର୍ବାର୍, ଖାଲି ଯେନ୍ଟା ପୂଜା ସାମଗ୍ରୀ ଦିଲେ ଦେଉଛେ, କିନ୍ତୁ ସଜାବଟରେ ବି କିଛିରେ କିଛି କିଛି ନାଇଁ ହେବାର୍। 16 ଦିନ ପୁରା ଅବହେଳା ହେଇଯାଇଛେ। 9 ଦିନ ଭିତରେ ଯେନ୍ ଲିଚୁ ଲଗେଇଛନ୍, ସେ ଲିଚୁ ବି ପାର୍ଣ୍ଣେଶ୍ୱରୀ ମନ୍ଦିରର ଅଧା ଜଲୁଛେ, ଅଧା ନାଇଁ ଜଲ୍ବାର୍। ପଙ୍ଖା ବି ଗୋଟେ ଜଲୁଛେ, ଗୋଟେ ନାଇଁ ଚଲ୍ବାର୍। କୌଣସି ସୁବିଧା ନାଇଁ କର୍ବାର୍ ସରକାର। ଆମେ ସବୁ ପ୍ରକାର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରୁଛୁଁ। ମେଡ଼ିକାଲ ଟିମ୍ ଅଛନ୍, ପୋଲିସ ବି ସଫିସିଏଣ୍ଟ ଅଛନ୍, ତାର୍ ସାଙ୍ଗେ ଫାୟାର ଅଛନ୍, ସବୁ ଅଛନ୍। ମୁଇଁ ଲୋକମାନଙ୍କେ ଯେହେତୁ ଅନୁରୋଧ କର୍ମି, ସମସ୍ତଙ୍କେ ତ ମୁଇଁ ଫାଷ୍ଟ ଏ ଦଶହରାରେ ଅଭିନନ୍ଦନ ଜଣାଉଛେ, ଆଉ ସମସ୍ତଙ୍କେ ଅନୁରୋଧ କର୍ମି କି ସମସ୍ତେ ଶାନ୍ତି ସୁରକ୍ଷା ମାନେ ମାନିକରି ଏ ଦଶହରାକେ ଠିକ୍ସେ ମାନବେ, ଆଉ ଭଲସେ ଏନ୍ଜୟ କରିବେ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଏଇ ପର୍ବକୁ ଏନ୍ଜୟ କରନ୍ତୁ, ଆଉ ଡିଷ୍ଟର୍ବାନ୍ସ ନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ସିଆଡ଼େ କୁଚିନ୍ଦାନେ ବି ଶଙ୍ଖ ଘଣ୍ଟ ତାଲେ ତାଲେ ଲୋଇଡ଼ା ସମଲେଶ୍ୱରୀ ମନ୍ଦିରନୁ ବରୁଆକେ ଭେଡ଼େନ ନଦୀ ତକ୍ ନେଇଥିଲେ ପୂଜକ। ସେନ ପୂଜାର୍ଚ୍ଚନା ପରେ ଦେବୀ ଶକ୍ତି ଦିଆଯାଇଥିଲା। ମା ବରୁଆ ଦିଏ ପଶ୍ବା ପରେ ଭିନ୍ ଭିନ୍ ଗାଁ ବୁଲିଥିଲେ। ଏଇଟା ତ ପ୍ରାୟ 250 ବରଷ ହେଇଯିବା, 1770 ମସିହାରୁ ଇନେ ଦେବୀଙ୍କର ଆବିର୍ଭାବ ହେଇଥିଲା, ଆଉ ଜମିଦାରକୁ ସ୍ୱପ୍ନାଦେଶ ଦେଇଥିଲେ, ଆମ ଲୋଇଡ଼ା ସମଲେ ମନ୍ଦିରରେ ସ୍ଥାପନ କରିଥିଲେ। ପ୍ରାୟ 250 ବରଷ ଉପରେ ହେବା ଏଇଟା। ସେଦିନ ଗୋଟେ ପ୍ରଥା ଅଛେ, ଆମର ସେନେ ମନ୍ଦିର ସ୍ଥାପନା କରିକରି ଦେବୀଙ୍କର ପୂଜାପାଠ ହେଉଛେ। କୋଭିଡ଼ ଟାଇମ୍ରେ ଆମେ କିଛି କରିନିଥାଇ, ଏଥର ବହୁତ ଜୋର ଭିଡ଼, ସବୁଆଡ଼େ ଭିଡ଼ ହେଇଛେ, ଆଉ ବହୁତ ବଢ଼ିଆ ଲାଗୁଛେ। ଲୋକ ଦେଖିକି ପ୍ରାୟ 10,000 ଲୋକ ଆସିସାରିଲେନ ନଦୀ ନିକେ, ଚାଲି ଚାଲିକରି 1 କିଲୋମିଟର ଦୂର, ଯେନେକି ରାସ୍ତା ଖରାପ ଥିଲେ ବି ମାଆଙ୍କର ଶ୍ରଦ୍ଧାରେ ଲାଗି ସେମାନେ ଏତେ ଦୂରକେ ଆସିପାରୁଛନ୍, ଆଉ ଆସିକିରି ଆଜି ମନ୍ଦିରରେ ନଦୀରେ ଆମର ମାନେ ଲୋକ ଆସିସାରିଲେନ, ଆଉ ବହୁତ ବଢ଼ିଆ ଲାଗୁଛେ। ଆବିର୍ଭାବ ପର୍ବକୁ ପ୍ରତିବର୍ଷ ଉଆଁସ ବୋଇଲ ଉପରେ ପାଳନ କରାଯାଉଛେ, ଆଉ ଇ ଉଆଁସ ବୋଇଲଟା ଫେର୍ ଲୟଡ଼ା ବଲିଯାତ୍ରାର ଗୋଟେ ପ୍ରମୁଖ ପର୍ବ ଏ, ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରିଛେ, ଆଉ ହଜାର ହଜାର ଲୋକରେ ଆସୁଛନ୍, ଉଆଁସ ବୋଇଲରେ ଯୋଗ ଦେଉଛନ୍। ସେନ୍ତା ସୁବର୍ଣ୍ଣପୁରର ଐତିହାସିକ ମହାବଲି ଯାତ୍ରାର ଉଆଁସ ବୋଲି ଶେଷ ହେଇଛି। ଇନ ବଳି କହିଲେ ବରୁଆକେ ବୁଝେଇଥିସି। ଦହି ଦହନାଥି ମହକୁଥିବାର ଅଷ୍ଟଚଣ୍ଡୀଙ୍କ ସହର ନେଇ କାହିଁ କେତେ ଦିନୁ ହେଇଯାଉଛେ ମହାବଲି ଯାତ୍ରା। ବାଉତି ଛତର ମା ସୁରେଶ୍ୱରୀଙ୍କର ପୀଠନୁ ବାହାରିକିନା ମା ସମଲେଶ୍ୱରୀଙ୍କ ପୀଠନେ ପହଞ୍ଚିଥିଲା।
ସେନୁ ପୂଜାପାଠ ପରେ ସମଲେଶ୍ୱରୀଙ୍କର ମନ୍ଦିରନୁ ଭାରିକିନା ଘୋଡ଼ାଘାଟ ପଡ଼ା ଯୁଡ଼ାଖମ୍ମାନେ ପହଞ୍ଚିଥିଲା। ବଳି ଦେଖିବା ସଙ୍ଗେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ପାଇବାକେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଏଥର ବି ଆମର ବଳିଯାତ୍ରା ନିଶ୍ଚୟ ହେଉଛି, ଆମେ ସେଥିପାଇଁ ଆମର ଜିଲ୍ଲାପାଳ, ଆମର ଉପଜିଲ୍ଲାପାଳ, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ତାଙ୍କର ଏ ପଦକ୍ଷେପକୁ। 15 ଦିନ ବ୍ୟାପୀ ନିଶାବଳି, ବିଭିନ୍ନ ପ୍ରକାର ବଳି ଅଛି, ସବୁଥିରୁ ମହାବଳି ହେଉଛି ସବୁଥିରୁ ପ୍ରସିଦ୍ଧ ବା ବଡ଼ ବଳି। ଏବଂ ଇତାର ପଛଆଡ଼େ ଯେନ୍ ଉଦ୍ଦେଶ୍ୟ ଯେ ଜଗତ ମଙ୍ଗଳ ଲାଗି ଏବଂ ତନ୍ତ୍ର ମହାନ୍ତନ୍ତ୍ର ପରମ୍ପରା, ଯନ୍ତ୍ର ପରମ୍ପରା ଏବଂ ମନ୍ତ୍ର ପରମ୍ପରାକେ ବଜାୟ ରଖ୍ବାର୍ ଲାଗି ସୋନପୁରର ବଳିଯାତ୍ରା। ଯେହେତୁ ଇଟା ଅଷ୍ଟଚଣ୍ଡୀଙ୍କର ପୀଠ, ପୁରା ସାରା ସମଗ୍ର ସହର ସାରା ଦହି ଦହନା ଓ ମନ୍ଦାରର ଗୋଟେ ବାସ୍ନାର ସବୁ ଗୋଟେ ଫ୍ଲେଭର ରହିଛି, ଆଉ ଲୋକ ବି ବହୁତ ଆଧ୍ୟାତ୍ମିକ ପରିବେଶ ଭିତରେ ରହିସନ୍, ଆଉ ଏଇଟା ବହୁତ ସୁନ୍ଦର ଆକାରରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏଇଟା ଗୋଟେ ପାଳନ କରାଯାଇଛି ସୋନପୁରର ବଳିଯାତ୍ରା। ବଙ୍ଗମୁଣ୍ଡା ବ୍ଲକ ସିନ୍ଦେଖେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କର ବିହାଗର ଡେଙ୍ଗସଗରୀ ଯାତ୍ରା ସରିଯାଇଛି। ମହାଳୟା ତିଥିନେ ଛତରଙ୍ଗ ପାହାଡ଼ନୁ ଦେବୀ ଛତରବାଉତିଙ୍କ ଲାଗି ବାଉଁ ସାଇବା ପରେ ମାଙ୍କର ଛତର ବନା ହୋଇଥିଲା। ସିନ୍ଦେଖେଲା ରଜା ବୁଢ଼ା ଦେଓଙ୍କର ସଙ୍ଗେ ସବୁ ସେବାୟତ ସିନ୍ଦେଖେଲାନୁ ମା ଦ୍ୱାରସେନୀଙ୍କର ଘର ଇଚ୍ ଗାଁ ତକ ଚାଲି ଚାଲି ଯାଇଥିଲେ। ବିହା ପରେ ମାଙ୍କୁ ନେଇକିନା ସିନ୍ଦେଖେଲା ଫେରିଥିଲେ। ଯାତ୍ରା ନେଇ ଭକତକର ଭିଡ଼ ସଙ୍ଗେ ଜଳସମ୍ପଦ ଆର୍ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ଥିଲେ। 9 କିଲୋମିଟର ଚାଲିକରି ଆସିଛୁ, ଏବେ ଇଜିଗାଁ ମନ୍ଦିରରେ ପହଞ୍ଚିଛୁ। ଦେବତା ସମେତ ହଜାର ହଜାର ମାନେ ପୁରା ରାସ୍ତା ପୁରା ଲୋକ ରଣ୍ୟ ହୋଇଯାଇଛେ, ବହୁତ ଭିଡ଼ ଭିତରେ ବଡ଼ା ମୁସ୍କିଲରେ ଆଇଛୁ, ମନ୍ଦିର ତକ ପହଞ୍ଚିଛୁ। ବହୁତ ଖୁସି ଲାଗୁଛେ, ବହୁତ ମଜା ନେଉଛନ୍ ଲୋକ। ଏଠୁ ବୁଢ଼ା ରାଜା ବାହାରିକରି ଇଜିଗାଁ ଆଡ଼କୁ ଯାତ୍ରା କରିବେ ମନ୍ଦିରକୁ, ଆଉ ସେଠି ଦ୍ୱାରସେନୀ ଦେବଂଶ ଆଦିବାସୀ ପରମ୍ପରା ଅନୁସାରେ ମା ଘର ହେବ। ବହୁତ ଜୋର ଉତ୍ସାହ ଅଛେ, ଆସ୍ଥା ଅଛେ, ଏବଂ ଆସ୍ଥା ଲାଗି ବାଟଗୁଲା ରାସ୍ତା ଯାକ ଲୋକମାନେ ମେଲଛା କୁକୁଡ଼ା ବୁଦା ସବୁ ତାଙ୍କର ଯାହାର ଯାହା ମାନସିକ ଥିଲା, ଯାହାର ମାନସିକ ପୁରା ହେଇଛେ, ସମସ୍ତେ ଆଜି ବୋଲି ପକାବେ। ଆପଣ ଜାଣିଛନ୍ତି ଯେ କୋଭିଡ଼ ସମୟରେ 2 ବର୍ଷ ଯାତ୍ରା ବନ୍ଦ ଥିଲା, ଏ ବର୍ଷ ବହୁତ ଶ୍ରଦ୍ଧାଳୁ ଜନସମାଗମ ହେଇଛନ୍, ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା ରଖୁଛି ମାଙ୍କର କରୁଣାରୁ ଆମର ଅଞ୍ଚଳ ସୁଖ ସମୃଦ୍ଧିରେ କଟୁ। ମାଙ୍କର ପୂଜାପାଠ ରୀତିନୀତି ପ୍ରଥା ସବୁ ଜାଗାନେ ଅଲଗା ଅଲଗା। ଦୁର୍ଗା ପୂଜା ଆଇଲେ ରାଇଜର ଭିନ୍ ଭିନ୍ ଜାଗାନୁ ମାଙ୍କର ଭିନ୍ ଭିନ୍ ଯାତ୍ରା ସବୁ ଦେଖିବାକୁ ମିଲ୍ସି। କାହିଁ କେତେ ଯୁଗନୁ ଏ ପ୍ରଥାମାନେ ଚାଲିଯାଉଥିବାର ବେଲ୍କେ ଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପାଟନାଗଡ଼ନୁ ସଦାଶିବ ସରା, କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲ, ସୁବର୍ଣ୍ଣପୁରନୁ ସତ୍ୟବ୍ରତ ପ୍ରଧାନ, ଆର୍ କଣ୍ଟାବାଞ୍ଜିନୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୁବର୍ଣ୍ଣପୁରରେ ଅଷ୍ଟଚଣ୍ଡୀଙ୍କର ପୀଠରେ ମୂଲ ହୋଇଛେ ନବଦିନାତ୍ମକ ପୂଜା। ଗଲାକାଲି ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର କାଲିବେଶ ଥିବାର ବେଲ୍କେ ଆଜ ତାରାବେଶନେ ଭକତମାନଙ୍କୁ ଦର୍ଶନ ଦେଉଛନ୍ ମା। ସକାଳୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ଭକତ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଥିଲା। ନିଜର ନିଜର ମାନସିକ ପୂରଣ ଲାଗି ଲାଇନ୍ରେ ଯାଇକିନା ଦେବୀ ଦର୍ଶନ କରିଛନ୍ ଭକତମାନେ। 9 ଦିନ ଧରିକିନା ମା ସୁରେଶ୍ୱରୀ ଭିନ୍ ଭିନ୍ ବେଶ ସଜେଇକି ଲୋକମାନଙ୍କୁ ଦର୍ଶନ ଦେବେ। ଦୁଇ ବର୍ଷରୁ ଉତରୁ ଫେର ଥରେ ସମ୍ବଲପୁର ସହରର ମହାନଦୀ ଘାଟେ ମୂଲ ହେବା ରାବଣପୁଡ଼ି। ମହାନଦୀ ଭିତରେ ଏଇ ରାବଣପୁଡ଼ି ଉତ୍ସବ ହେବା, ଲୋକଙ୍କର ସୁରକ୍ଷାକେ ଆଖାଗେ ରଖିକିନା ଏ ଉତ୍ସବ କରାଯିବା। ରାବଣପୁଡ଼ି ଦିନ ମହାନଦୀ ଭିତରେ 4 ଘଣ୍ଟା ଧରିକିନା ଆତସବାଜି କରାଯିବା। ଏଥିଲାଗି ସୁନ୍ଦରଗଡ଼, କଟକ ଆର୍ ଗଞ୍ଜାମ ଅଞ୍ଚଳରୁ ଫୁଟକା ଧରିକିନା ଆଇବେ, ଆତସବାଜି କରିବେ। ଇ ବର୍ଷର 50 ଫୁଟର ରାବଣ କରାଯିବା। କୋଭିଡ଼ ଲାଗି 2 ବର୍ଷର ହେବା ରାବଣପୁଡ଼ି ହେଉନାଇଥାଇ, ଇ ବର୍ଷର କିନ୍ତୁ ବହୁତ ଧୁମଧାମରେ ରାବଣପୁଡ଼ି ହେବା ବୋଲିକିନା ଆୟୋଜକ କହିଛେ। ରେସ୍ମିଟ୍ କରବାର ଗୋଟେ ମାଧ୍ୟମ ଯେ ଆମର ସମ୍ବଲପୁର ପବ୍ଲିକକେ ଜଣାବାର ଅଛେ ଯେ ଗଲା 2 ବରଷ ଯେନ୍ଟା ନାଇଁ ହେଇପାରେ ଏଥର ଧୁମଧାମରେ କରବାର ଆମର ପ୍ରୟାସ ଚାଲିଛେ, ଆପଣଙ୍କର ଜରିଆରେ ପବ୍ଲିକକୁ ଆମକୁ ଜଣାବାର ଅଛେ। ଆକର୍ଷଣ ଆଜ୍ଞା, ଏଥର ତ ଆମର ଯେନ୍ତା ଫଟକା ପ୍ରଦର୍ଶନୀ ଯେଉଁ ହୁଏ, ଯେନ୍ଟାକି ଯାଜପୁରରୁ, ଗଞ୍ଜାମରୁ, ସୁନ୍ଦରଗଡ଼ରୁ ଆସୁଛନ୍ 3ଟା ପାର୍ଟି, ସେବାକାଶୀରୁ ଯେନ୍ଟା ରେଡ଼ିମେଡ଼ ବାଲା ଆସେ ସେଟା ବି ଆସୁଛେ, ଆଉ ପାନି ଯେହେତୁ କିଛିଟା ଅଛେ ସେଥିରେ ଆମେ ଡଙ୍ଗାରେ ଯାଇକିରି ନଦୀ ଭିତରେ ଫଟକା ଫଟାବାର ଆମର ପ୍ରୟାସ ଚାଲିଛି। ରାବଣର ଉଚ୍ଚତା, ରାବଣର ଉଚ୍ଚତା 40ରୁ 50 ଫୁଟ ହାରାହାରି ହେବ। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ।
नुआपड़ा सहर मुख्यालय ने पर्यटन कार्यालय ठाने पर्यटन दिवस मना जाए। जिला पर्यटन अधिकारी भगवान खरा नेतृत्व ने आयोजित कार्यक्रम ने जिलार सबु अंचल स्कूल कलेज छात्र छात्री मैंने उपस्थित थे। छात्र छात्री मानकना गोटे क्विज आ डिबेट कार्यक्रम होता क्विज ने कृत्री हो छात्र छात्री को पुरस्कृत कर आज हूँ विश्व पर्यटन दिवस उपलक्षे आम प्रत्येक कॉलेज आउ हाई स्कूल लेवल रो जिला लेवल स्तरीय क्विज कंपटीशन एंड डिबेट कंपटीशन आउ आगामी ईयर प्राइज डिस्ट्रीब्यूशन करा जीवो। बिहा एमी बोलिकिना कथा दे किना आत्महत्या कला प्रेमिका धोखेबाज प्रेमिक के गिरफ्त करिछे आर थाना घेरबा लगी लोक माने दाबी करिछन। संबलपुर सदर थाना रासनपुर तुरीपड़ा गाँव प्रियंका नायक सोनपुर बिनका अंचल सुनील हरि संगे भल पाउथिले दुहे बिहा हेबा लगी निष्पत्ति नहीं परे प्रेमिक सुनील प्रेमिका के ठकबानु ताके गिरफ्त करबा लगी दाबी करिछन। गाँव लोके मोर झी प्रियंका नायक से आत्महत्या कर थाना वाला दोषी मान को अरेस्ट नुहे कर आम कल ठानु आम दाबी थिला जे मोर झी जो आत्महत्या कर देला मोर झी फिर पार्बे क्या से मान जेन मैंने दोषी कर अरेस्ट कर देखमी मोर आखि सामना रे सुनील हरि आ बनिता नायक मैंने मेंटली टॉर्चर दे मोर झी के बाध्य मोर झी सुसाइड कर घरे नाई थी मुई जाई थी ढेंकानाल मुई सुनली जे तेनो मते खबर मिला तोर झी आ नाइनो आत्महत्या कर दीछे वर्तमान